my students myself Kavita Pradhan Odia teacher of standard 3 ପିଲା ମାନେ ଆମେ କ'ଣ ପଢ଼ିଥିଲେ ଚାପ୍ଟର ଟୁ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ କିଏ? ଯିଏକି ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ ସିଏ ଖୋର୍ଦ୍ଧାର ପାଇକ ବିଦ୍ରୋହ ଯେତେବେଳେ ଜାଗି ଉଠିଥିଲା ସେ ପାଇକମାନଙ୍କର ନେତା ହୋଇ ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ, ଯିଏକି ତାଙ୍କୁ ଅତି ନିର୍ମମ ଭାବରେ ଗୋବର ଗଛରେ ବାନ୍ଧି ଦେଇ ଇଂରେଜମାନେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ, ଦୁଇ ଫାଳ କରିଦେଇଥିଲେ ତାଙ୍କ ଶରୀରକୁ, ଅତି ନୃଶଂସ ଭାବରେ ତାଙ୍କୁ ମୃତ୍ୟୁ ବରଣ କରିଥିଲେ। ଆଜି ତାଙ୍କ ବିଷୟରେ ଯେଉଁ ଆମେ ପଢ଼ିଥିଲେ ଆମେ ତ ପଢ଼ିଛନ୍ତି, ଆଜି ଆମେ ଅଭ୍ୟାସ ଗୁଡ଼ିକ କ'ଣ କରିବା, ଆଲୋଚନା କରିନେବା। ଇଂରେଜ ଶାସକ କାହାକୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ? କାହାଙ୍କୁ? ଗଜପତି ମୁକୁନ୍ଦଦେବଙ୍କୁ। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଯିଏ ଆମ ଓଡ଼ିଶାର ରାଜା ଥିଲେ, ଗଜପତି ମୁକୁନ୍ଦଦେବଙ୍କୁ ଇଂରେଜମାନେ ତାଙ୍କ ଅଧୀନରେ ରହିବା ପାଇଁ କହିଥିଲେ। ରାଜା ମୁକୁନ୍ଦଦେବ କାହା ପରାମର୍ଶରେ ଦେଶର ଶାସନ ଚଳାଉଥିଲେ? କାହା ପରାମର୍ଶରେ? ଜୟୀ ରାଜ କୁଳ ପୁରୋହିତ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଶାସନ ଚଳାଉଥିଲେ। ପାଇକମାନଙ୍କର ନେତା ହୋଇ କିଏ ଇଂରେଜମାନଙ୍କ ବିରୋଧରେ ଲଢ଼ୁଥିଲେ? ଜୟୀ ରାଜଗୁରୁ। ପାଇକମାନେ କାହିଁକି ଇଂରେଜମାନଙ୍କ ବିରୋଧରେ ବେଶୀ ଦିନ ଲଢ଼ି ପାରି ନଥିଲେ? ଇଂରେଜମାନଙ୍କର ଗୁଳିଗୁଳା ତପକମାଣ ଆଗରେ ପାଇକମାନେ ବେଶୀ ଦିନ ଲଢ଼ି ପାରିନଥିଲେ। ଇଂରେଜମାନେ ଜୟୀ ରାଜଗୁରୁଙ୍କୁ କିପରି ଭାବରେ ବନ୍ଦୀ କରିଥିଲେ? ଇଂରେଜମାନେ କୌଶଳ କରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଥିଲେ। ନମ୍ବର 2, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏଥିମଧ୍ୟରୁ ଯେଉଁଗୁଡ଼ିକ ଆମେ ଏହି ପାଠରୁ ପଢ଼ିଛୁ, ଆସ ତାହାକୁ ଖୋଜି ଲେଖିବା ଏବଂ ବାକ୍ୟ ଗଢ଼ିବା। ଗଜପତି, ଆମେ ଗଜପତି ପଢ଼ିଛନ୍ତି, ଗଜପତି ମୁକୁନ୍ଦଦେବ ଓଡ଼ିଶା 1803 ମସିହାରେ କ'ଣ ଓଡ଼ିଶାର ରାଜା ଥିଲେ। ପାଇକ, ଜୟୀ ରାଜଗୁରୁ ପାଇକମାନଙ୍କର ନେତା ଥିଲେ। ଫାଶୀ ପଢ଼ିଛନ୍ତି, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ଅତି ନୃଶଂସ ଭାବରେ ଫାଶୀ ଦେଇଥିଲେ। ଢାଲ, ପାଇକମାନଙ୍କର ଏକ ଅସ୍ତ୍ର ହେଉଛି ଢାଲ।